ବିରାଟ କୋହଲି, ରୋହିତ ଶର୍ମା ଏବଂ ଧୋନି ମଧ୍ୟ ମ୍ୟାଚ୍ ହାରିଛନ୍ତି। ତେବେ କେବଳ ଶ୍ରେୟସ ଆୟରଙ୍କୁ ଟାର୍ଗେଟ କରାଯାଉଛି କାହିଁକି? କ୍ରିକେଟ ଜଗତରେ ବିଜୟ ଯେତିକି ମନେ ରଖାଯାଏ, ସେତିକି ପରାଜୟକୁ ମଧ୍ୟ ମନେ ରଖାଯାଏ। କିନ୍ତୁ ପ୍ରଶ୍ନ ହେଉଛି ଯେ କେବଳ କିଛି ପରାଜୟକୁ ଆଧାର କରି ଜଣେ କ୍ୟାପ୍ଟେନକୁ ବିଚାର କରିବା କଣ ନ୍ୟାୟସଙ୍ଗତ କି? ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଆଜିକାଲି ଆଲୋଚନାର ସମ୍ମୁଖୀନ ହେଉଛି, ଦର୍ଶକ ବନ୍ଧୁ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହାର ପ୍ରଥମ ମ୍ୟାଚ୍ ଜିତି ପାରିଲା ନାହିଁ, ଯାହା ଫଳରେ ସୋସିଆଲ ମିଡିଆରୁ କ୍ରିକେଟ ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ପ୍ରତିକ୍ରିୟା ପ୍ରକାଶ ପାଇଛି। ତଥାପି ତାଙ୍କ ଭଉଣୀ ଶ୍ରେଷ୍ଠା ଆୟରଙ୍କ ଏକ ବୟାନ ଦୃଷ୍ଟି ଆକର୍ଷଣ କରୁଛି। ଶ୍ରେଷ୍ଠା ଆୟର କହିଛନ୍ତି ଯେ ଯଦି ପରାଜୟକୁ ଅଧିନାୟକତ୍ୱର ମାପକାଠି ବୋଲି ବିବେଚନା କରାଯାଏ, ତେବେ ଇତିହାସର ସବୁଠାରୁ ସଫଳ ଭାରତୀୟ ଅଧିନାୟକମାନେ ମଧ୍ୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। ପ୍ରକୃତରେ କ୍ରିକେଟ ଏପରି ଏକ ଖେଳ, ଯେଉଁଠାରେ ପରିସ୍ଥିତି ପ୍ରତିଦିନ ପରିବର୍ତ୍ତନ ହୁଏ। ଦର୍ଶକ ବନ୍ଧୁ, କେତେବେଳେ ପିଚ୍ ଅନୁକୂଳ କରେ ତ କେତେବେଳେ ପ୍ରତିପକ୍ଷ ଦଳ ଭଲ ପ୍ରଦର୍ଶନ କରେ ଏବଂ କେତେବେଳେ ଭାଗ୍ୟ ମଧ୍ୟ ସେମାନଙ୍କ ସପକ୍ଷରେ ନଥାଏ। ଦର୍ଶକ ବନ୍ଧୁ, ଏପରି ପରିସ୍ଥିତିରେ କେବଳ ପ୍ରଥମ ଫଳାଫଳ ଉପରେ ଆଧାର କରି ଜଣେ ଅଧିନାୟକଙ୍କୁ ବିଫଳ ଘୋଷଣା କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି ଯେ ଅନେକ ମହାନ ଅଧିନାୟକଙ୍କ ଆରମ୍ଭ ମଧ୍ୟ ସହଜ ହୋଇନଥିଲା। ଦର୍ଶକ ବନ୍ଧୁ, ସମାଲୋଚନା ଏବଂ ପ୍ରଶ୍ନ ଉଠାଯାଇଥିଲା, କିନ୍ତୁ ସମୟ ସହିତ ସେମାନେ ପ୍ରତ୍ୟେକ ସମାଲୋଚନାର ଜବାବ ସେମାନଙ୍କର ନିଷ୍ପତ୍ତି ଏବଂ ପ୍ରଦର୍ଶନ ସହିତ ଦେଇଥିଲେ। ଅଧିନାୟକତ୍ୱ କେବଳ ଜିତିବା ଏବଂ ହାରିବାର ଖେଳ ନୁହେଁ, ବରଂ କଷ୍ଟକର ପରିସ୍ଥିତିରେ ଦଳକୁ ପରିଚାଳନା କରିବାର କଳା ମଧ୍ୟ। ଶ୍ରେୟସ ଆୟର ଏବେ ବି ତାଙ୍କ ଅଧିନାୟକତ୍ୱ କ୍ୟାରିୟରର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି। ଦର୍ଶକ ବନ୍ଧୁ, ନିଜକୁ ପ୍ରମାଣିତ କରିବା ପାଇଁ ତାଙ୍କୁ ବହୁତ ଆଗକୁ ଯିବାକୁ ପଡ଼ିବ। ସେ ସମାଲୋଚନାକୁ ଶକ୍ତିରେ ପରିଣତ କରିପାରିବେ କି ନାହିଁ ଏବଂ ଭବିଷ୍ୟତରେ ଭାରତୀୟ କ୍ରିକେଟର ସଫଳ ଅଧିନାୟକମାନଙ୍କ ମଧ୍ୟରେ ନିଜକୁ ପ୍ରତିଷ୍ଠିତ କରିପାରିବେ କି ନାହିଁ, ତାହା ଦେଖିବା ପାଇଁ ଆକର୍ଷଣୀୟ ହେବ। ବର୍ତ୍ତମାନ ପାଇଁ ଗୋଟିଏ କଥା ନିଶ୍ଚିତ ଯେ ପରାଜୟ ଯେକୌଣସି ମହାନ ଅଧିନାୟକଙ୍କ ଯାତ୍ରାର ଏକ ଅଂଶ। ପରାଜୟ ପରେ ଜଣେ ଅଧିନାୟକ କିପରି ପୁନର୍ବାର ଉଠିଥାନ୍ତି, ତାହା ଦ୍ୱାରା ଏକ ପ୍ରକୃତ ଚିହ୍ନ ସୃଷ୍ଟି ହୁଏ। ହୁଏତ ଶ୍ରେଷ୍ଠା ଆୟର ତାଙ୍କ ବକ୍ତବ୍ୟ ମାଧ୍ୟମରେ ଏହି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି।